ଆସାମରେ ବନ୍ୟା ବିତ୍ପାତ। 33 ରୁ 24 ଜିଲ୍ଲାରେ ପରିସ୍ଥିତି ଭୀଷଣ। ପ୍ରଭାବିତ ହେଲେଣି 70 ଲକ୍ଷ ଲୋକ। ବନ୍ୟା ଓ ଭୂସ୍ଖଳନରେ ଗଲାଣି 110 ଜୀବନ। ସବୁ ପ୍ରକାର ସହଯୋଗର ଭରସା ଦେଲେ ପ୍ରଧାନମନ୍ତ୍ରୀ। ଗୋଟିଏ ପଟେ କୋଭିଡ-19 ଜନଜୀବନକୁ ପ୍ରଭାବିତ କରିଥିବା ବେଳେ ଏବେ ଆସାମବାସୀଙ୍କ ପାଇଁ ବନ୍ୟା ପରିସ୍ଥିତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବନ୍ୟାରେ ରାଜ୍ୟର ଗୋଲପଡ଼ାରୁ ସବୁଠାରୁ 4.5 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ଏହାସହ ବାରପେଟାରେ 3,44,000 ଏବଂ ମେରିଗାଓଁରେ 3,40,000 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ 70 ଲକ୍ଷ ଲୋକେ ପ୍ରଭାବିତ ହେବା ସହ ଜୀବଜନ୍ତୁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆସାମବାସୀ ଦୃଢ଼ତାର ସହ ପରିସ୍ଥିତିର ମୁକାବିଲା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଆସାମ କି ଲୋକଙ୍କୁ ସଙ୍କଟ ପରିସ୍ଥିତି କି ବିଚ୍ ମେ ଗୁଜରନା ପଡ଼ ରହା ହେ ଏକ ତରଫ କୋଭିଡ-19 ହେ ଦୁସରି ତରଫ ବାଢ଼ ଭୂକଟାଓ ହେ ତିସରି ତରଫ ଲ୍ୟାଣ୍ଡସ୍ଲାଇଡ଼ ହେ ଛୋଟା ହେ ତୁଫାନ ଅନେକ संकट परिस्थितियों के बीच असम के लोग गुजर रहा है। लेकिन इन परिस्थितियों के बीच में भी असम के लोगों ने जो हिम्मत दिखाई, जो साहस दिखाई, इसके लिए मैं सबको, जनता को हृदय से आभार व्यक्त करता हूं। जनता ने जो मनोबल दिखाया और अभी भी इस परिस्थितियों का साथ मुकाबला करने के लिए जनता हिम्मत से लड़ रहा है। गुजरने के लिए हिम्मत से लड़ने के लिए परम आदरणीय प्रधानमंत्री जी ने हमें शुरुआत से ही साहस देती आई है, मदद करते भी आए हैं, परिस्थितियों के बारे में जानकारी लेते आए हैं। ସେଣ୍ଟ୍ରାଲ ୱାଟର କମିଶନ ଅନୁସାରେ ରାଜ୍ୟର ଅଧିକାଂଶ ନଦୀ ଫୁଲିବାରେ ଲାଗିଛି। ବ୍ରହ୍ମପୁତ୍ର, ଧାନସିରି, ଜିଆବରାଲି, କୋପିଲି, ବେକି, କୁସିଆରା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ବ୍ରହ୍ମପୁତ୍ର ନଦୀର ଜଳସ୍ତର ଆହୁରି ବଢ଼ିବ ବୋଲି କମିଶନଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଜଳସ୍ତର ବୃଦ୍ଧି ଫଳରେ କାଜିରଙ୍ଗା ଜାତୀୟ ପାର୍କରେ ଥିବା ଗଣ୍ଡାମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 9ଟି ଗଣ୍ଡା ଏବଂ 100ରୁ ଅଧିକ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।